ନାଁ ଥିଲା ରାଜୁ। ପିତା ଜଣେ ଚାଷୀ, ମା ଗୃହିଣୀ। ରାଜୁ ଛୋଟବେଳୁ ପଢ଼ିବାରେ ଦକ୍ଷ ଥିଲେ ଏବଂ ସ୍କୁଲ ଶିକ୍ଷକମାନେ ବହୁତ ଭଲ ପାଉଥିଲେ। ହେଲେ ଅର୍ଥ ସାମର୍ଥ୍ୟ ଅଭାବରେ ମଧ୍ୟମିକା ପରେ ଶିକ୍ଷା ଅଗ୍ରଗତି କରିବା ସହଜ ନଥିଲା। ତାଙ୍କ ଗାଁରେ ବହୁତ ଲୋକ ଚାଷ ବା କୁଲି ମଜଦୁରୀ କରି ସଂସାର ଚଳାଉଥିଲେ। ତେବେ ରାଜୁଙ୍କର ମନରେ ଏକ ଲକ୍ଷ୍ୟ ଥିଲା, ମୁଁ ଆଇଏଏସ୍ ଅଫିସର ହେବି, ମୋ ଗାଁର ଦଶା ପରିବର୍ତ୍ତନ କରିଦେବି। ପିତା ଯଦିଓ ବହୁତ ଟଙ୍କା ଦେଇପାରିନଥିଲେ, ଚାଷ ଜମି ବିକ୍ରି କରି କିପରି କରି ରାଜୁଙ୍କୁ ଭୁବନେଶ୍ୱରରେ ଏକ ସ୍ନାତକ କଲେଜରେ ଭର୍ତ୍ତି କରିଦେଲେ। ଏଠି ଆସି ନୂଆ ଜୀବନ ଆରମ୍ଭ ହେଲା। ଭଡ଼ା ଘର, ଖର୍ଚ୍ଚ ଚଳାଇବା ଅତ୍ୟନ୍ତ କଷ୍ଟକର। ଦିନେ ପଢ଼ିବା, ସନ୍ଧ୍ୟାରେ କ୍ଲାସ୍, ରାତିରେ ଟିଚିଂ କରି ଅର୍ଥ ଅର୍ଜନ। ତେବେ ଏଠି ଏକ ନୂଆ ଚ୍ୟାଲେଞ୍ଜ ଆସିଗଲା, ଆଇଏଏସ୍ ପରୀକ୍ଷା ପ୍ରସ୍ତୁତି। ଏହା ମଧ୍ୟ ଏତେ ସହଜ ନୁହେଁ। ଏକ ଦୃଢ଼ ଅଭିକଳ୍ପ ଆବଶ୍ୟକ। ମାସିକ ମ୍ୟାଗାଜିନ୍, ତାତ୍କାଳିକ ଘଟଣାବଳୀ ଆଉ ଭୂଗୋଳ, ଇତିହାସ, ସାମ୍ପ୍ରତିକ ଘଟଣା ପଢ଼ିବା। ରାଜୁ ଏଠି ଆଲୋକ ଦେଖିଲେ। ନିଜର ମନକୁ କଠିନ ଅନୁଶୀଳନରେ ବନ୍ଧିଦେଲେ। ଏକ ଜଣେ ବୃଦ୍ଧ ଆଇଏଏସ୍ ଅଫିସର ନିକଟରେ ଆଶୀର୍ବାଦ ନେଇଲେ। ସେ କହିଥିଲେ, ସଫଳତାର ରାସ୍ତା କିଛି ହୁଚି ନାହିଁ, କିନ୍ତୁ ରାଜୁ ପ୍ରଥମ ଆଇଏଏସ୍ ପ୍ରିଲିମିନାରୀ ଦେଲେ, ଅସଫଳ ହେଲେ। ମନ ଭାଙ୍ଗିଗଲା। ମା କହିଲେ, ବାପୁ, ଥରେ ଅସଫଳ ହେବାର ଅର୍ଥ ଏହା ନୁହେଁ ତୁମେ ଅପରିହାର୍ଯ୍ୟ। ଆଉ ଚେଷ୍ଟା କର। ପୁଣି ଅଧିକ ପ୍ରସ୍ତୁତି ଆରମ୍ଭ ହେଲା। ଭଲ ପୁସ୍ତକ, ଇଂଲିଶ ଇମ୍ପ୍ରୁଭ କରିବା, ଅନଲାଇନ୍ ଟେଷ୍ଟ ଦେଇ ସେ ଦୃଢ଼ ହେଉଥିଲେ। ଦ୍ୱିତୀୟ ଚକ୍ରରେ ପ୍ରିଲିମିନାରୀ ଉତ୍ତୀର୍ଣ୍ଣ। ମେନ୍ସ ପରୀକ୍ଷା ପାଇଁ ଆଉ କଠିନ ପଢ଼ା। ଭିନ୍ନ ବିଷୟରେ ଏସେ, କରେଣ୍ଟ ଆଫେୟାର୍ସ, ଅନେକ ମୋକ୍ ଟେଷ୍ଟ। ସେଠି ମଧ୍ୟ ଅନେକ ଅବଧିରେ ଅସଫଳତା ଆସିଲା। ଅନେକ ପରୀକ୍ଷା ଦେଲେ, ମୋକ୍ ଟେଷ୍ଟରେ ଖରାପ ଫଳାଫଳ ଆସୁଥିଲା। ହେଲେ ରାଜୁ ହାର ମାନିଲେ ନାହିଁ। ସେ ସେଠି ଏକ ଅନ୍ୟ ଆଇଏଏସ୍ ଅଫିସରଙ୍କର ଅଭିନନ୍ଦନୀ ଭାଷଣ ଶୁଣିଲେ, ଯେ କହିଥିଲେ, ସଫଳତା କେବେ ଅଜାଣ ଦିଗରୁ ଆସେ, ତୁମେ ଯଦି ରାସ୍ତା ଛାଡ଼ି ଦିଅ ନାହଁ। ତୃତୀୟ ଚକ୍ର, ମେନ୍ସ ଉତ୍ତୀର୍ଣ୍ଣ ଏବଂ ପିଏଚଡି ପ୍ରସ୍ତୁତି। ଇଣ୍ଟରଭ୍ୟୁ ପାଇଁ ଶାରୀରିକ ଓ ମାନସିକ ଆତ୍ମବିଶ୍ୱାସ ଆବଶ୍ୟକ। ମା ଏବଂ ପିତାଙ୍କ ଆଶୀର୍ବାଦ ନେଇ ସେ ଭୁବନେଶ୍ୱର ଆଉ ଦିଲ୍ଲୀ ଭ୍ରମଣ କଲେ। ଇଣ୍ଟରଭ୍ୟୁ ଦିନ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ସହିତ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଲେ। ଅନେକ ଦିନ ଅପେକ୍ଷା, ତାପରେ ଫଳାଫଳ ଦିନ ଆସିଗଲା। ଗାଁର ପୋଷ୍ଟମ୍ୟାନ ଏକ ଖବର ନେଇ ଆସିଲେ, ରାଜୁ ଆଇଏଏସ୍ ତାଲିକାରେ ଚୟନିତ। ଗାଁ ଜଣ ଭିତରେ ଖୁସିର ଲହରୀ। ପିତାଙ୍କ ଆଖିରେ ଅଶ୍ରୁ, ମା ପିଣ୍ଡା କଲେ। ଆଉ ଏହି ଗାଁର ମୁଣ୍ଡା କହିଲେ, ଆଜି ଆମ ଗାଁର ଜମିକୁ ଆଇଏଏସ୍ ଅଫିସର ହୋଇ ଗର୍ବିତ କଲେ। ଏଠାରୁ ରାଜୁଙ୍କର ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଲା। ଏବେ ସେ ଏକ ସଫଳ ଆଇଏଏସ୍ ଅଫିସର ହୋଇ ଦେଶ ସେବା କରୁଛନ୍ତି। ଗାଁ ଦିଗିନ୍ଦିଗ ଏହି ଗଳ୍ପକୁ ପ୍ରେରଣା ଭାବେ ଦେଖିଥାଏ। ଆଜି ରାଜୁ ସେ ଛୋଟ ଗାଁର ଛୁଆମାନଙ୍କୁ କହନ୍ତି, ସ୍ୱପ୍ନ ଦେଖ, ଭୟ ନାହିଁ, ସଂଘର୍ଷ ଜାରି ରଖ, ସଫଳତା ନିଶ୍ଚିତ।